আজি ଦୟାନିଧି ମେୟର ମାନେ ଅଛନ୍ ସେ ହୀରାଖଣ୍ଡ ନାଁରେ ସେମାନେ ଯାଉଥିଲେ ଦିଲ୍ଲୀ ଆନ୍ଦୋଳନ କରବାରେ ଟ୍ରେନରେ ବସି আমার ପିଲାମାନେ ଜାଣିଲେ କି ଆମର କୌଶଳ ଆନ୍ଦୋଳନକୁ ଯେହେତୁ ମାନେ ଭୁଲ କରୁଛନ୍ ସବୁବେଳେ କୌଶଳ ନାଁକେ ଅପମାନ କରୁଛନ୍ ସେଥିଲାଗି ଆମର ପିଲାମାନେ ଯାଇକି ବିରୋଧ କଲେ আর କଲା ସେଇଠି ସେତିକି ସେମାନେ ସବୁ ସେ ଆମର ଯେ ଷ୍ଟେସନ ଭିତରେ ଥିଲେ କୌଶଳ ପ୍ରେମୀ ମାନେ ଯେ ଯୋଉ କୌଶଳ ବାଲା ତାହାକେ ବି କୁଦେ କୁଦେ ପିଟିଛନ୍ আর আমার ପିଲାମାନଙ୍କୁ ସବୁ ପିଟିଛନ୍ ସେ ହୀରାଖଣ୍ଡ ବାଲେ আর ମାରିନେ ମୋ ଉପରେ ଧମକି आज केतेटा माटिद्रोही हीराखंड वाले दिल्ली जाऊले आंदोलन करे आम कौशल विरोधी आंदोलन करे आम सम्बलपुरिया विष्णु जाइना विरोध करवार लगे गोटे संग्रामी खोला जितले बहुटे मारले तेणु आ गोटे कौशल प्रेमी भाईटे थे से निरीहटे हन भी बहुत जोर मारले